ବିରୋଧୀ ଦଳକୁ ଆମେ ଓଡ଼ିଶାର ଜନସାଧାରଣ ବିରୋଧୀ ଦଳର ମାନ୍ୟତା ଦେଇଛନ୍ତି ଭାରତୀୟ ଜନତା ପାର୍ଟି। ଆଉ ଯେତେବେଳେ ବିରୋଧୀ ଦଳର ନେତା କହୁଛନ୍ତି ମାନେ ଇ ଇଜ୍ ଏ ସେଡୋ ଚିଫ୍ ମିନିଷ୍ଟର ଅଫ୍ ଦ ଷ୍ଟେଟ୍, ସେ 4.5 କୋଟି ଲୋକଙ୍କର ଭାଷାକୁ ସେ କହୁଛନ୍ତି। ଆଉ ତାଙ୍କର ଯଦି କଣ୍ଠରୋଧ କରିବେ ଆଉ ତାଙ୍କୁ କୁହାଇ ଦେବେନି। ଗୋଟେ ବିଧାୟକର ଫଣ୍ଡାମେଣ୍ଟାଲ ଡ୍ୟୁଟି କ'ଣ? ଗୋଟେ ବିଧେୟକ ଉପରେ ଆଲୋଚନା କରିବ, ତାକୁ ପାରିତ କରାଇବ। କିନ୍ତୁ ଗୋଟେ ଅଦ୍ଭୁତ ଆପଣ ଦେଖୁଥିବେ, ଗୋଟେ ଦିନରେ ଗୋଟେ 5 ମିନିଟ୍ରେ ଗୋଟେ ଲେଖା ବିଧେୟକ ପାସ୍ ହେଉଛି। ଆପଣ ଦେଖନ୍ତୁ, ବିଜୁ ପଟ୍ଟନାୟକ ୟୁନିଭର୍ସିଟିର ଆମେଣ୍ଡମେଣ୍ଟ ବିଲ୍ ପାସ୍ କଲେ, ଆଉ ତାକୁ 2 ମିନିଟ୍ ଭିତରେ ଆପଣ ପାସ୍ କରିକିରି ପାସ୍ କରିଦେବେ, ଆଉ ଆମକୁ କହିବାର ସୁଯୋଗ ଦେବେ ନାହିଁ କି ବିରୋଧୀ ଦଳର ନେତାଙ୍କୁ କହିବାର ସୁଯୋଗ ଦେବେ ନାହିଁ। ତ ଏଭଳିଆ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବାଚସ୍ପତି ହିଁ ଦାୟୀ। ଆଉ ବାଚସ୍ପତିଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାହିଁକିନା କିଛି ଜଣ ମଧ୍ୟ ଆପଣଙ୍କ ବିଧାୟକମାନେ ଯେଉଁଟା ଅଭିଯୋଗ ଆଣୁଛନ୍ତି ଯେ ସିଏ କହିବାକୁ ଗଲେ ନିରପେକ୍ଷ ରହୁନାହାନ୍ତି ଏବଂ ଶାସକ ଦଳ ସ୍ପୋକ୍ସ ପର୍ସନ୍ ଭଳି କାମ କରୁଛନ୍ତି। ଆପଣ ଦେଖନ୍ତୁ, ବାଚସ୍ପତିଙ୍କର ଭୂମିକା ପୁରା ସନ୍ଦେହଜନକ। ବାଚସ୍ପତି ସେ ଗୋଟେ ନିରପେକ୍ଷ ଦାୟିତ୍ୱରେ ରହିବା କଥା ଏବଂ ସମସ୍ତଙ୍କୁ ସମାନ ସୁଯୋଗ ଦେବା କଥା, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ରେ ଦେଖାଯାଉଛି ଏ 16 ବିଧାନସଭାରେ ବହୁତ ସମୟରେ ଏମିତି ହେଇଛି ଯେ ବିରୋଧୀ ଦଳର ନେତାଙ୍କୁ ସେମାନେ କହିବାର ସୁଯୋଗ ଦେଉନାହାନ୍ତି, ଆଉ କଥା ରଖିବାର ମଧ୍ୟ ସୁଯୋଗ ଦେଉନାହାନ୍ତି। ଆଉ ବାଚସ୍ପତି ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ନିଜେ ସିଟ୍ରେ ବସିକି ଢଗ ଢମାଳି କ'ଣ କହିବେ? ଆପଣଙ୍କର ସେ କହୁଛନ୍ତି ଯେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁକରିକି ହୋଇବ ଗାଈ, ଏଭଳିଆ କ'ଣ କୁହାଯାଏ, ଆକ୍ଷେପ କରାଯାଏ ବିରୋଧୀ ଦଳର ବିଧାୟକମାନଙ୍କୁ? ଏଇଟା ଦୁର୍ଭାଗ୍ୟଜନକ, ନିଜେ ହିଁ ପ୍ଲଟ୍ ସୃଷ୍ଟି କରୁଛନ୍ତି ଏଭଳିଆ ପରିସ୍ଥିତି ପାଇଁ। ତ ନିଶ୍ଚିତ ଭାବରେ ଆମେ ଆମର ଏଇ ଯେଉଁ 3 ଜଣ ବିଧାୟକଙ୍କୁ ମାନେ ସସ୍ପେଣ୍ଡ କରିଛନ୍ତି ତା'ର ଆମର ଦୃଢ଼ ପ୍ରତିବାଦ କରୁଛୁ, ଏବଂ ଅଗଣତାନ୍ତ୍ରିକ ଉପାୟରେ ସେମାନେ ଏ ପ୍ରକାର କାର୍ଯ୍ୟ କରୁଛନ୍ତି। ଏବଂ ଯେଉଁ ମୁଖ୍ୟ ଇସ୍ୟୁ ଓଡ଼ିଶାର ଚର୍ଚ୍ଚା କରିବାର ଥିଲା, ଧାନ ମଣ୍ଡିରୁ 31 ତାରିଖ ଭିତରେ ଧାନ ଉଠାଇବା ପାଇଁ ଗୋଟେ ଦେଇଥିଲେ ଷ୍ଟେଟମେଣ୍ଟ, ମନ୍ତ୍ରୀ ଦେଲେ, ରୁଲିଂ ଦେଲେ, ତା'ର ତ ଆଜି ପର୍ଯ୍ୟନ୍ତ ଅମଳ କଲେ ନାହିଁ। ମୋ ନିର୍ବାଚନ ମଣ୍ଡଳୀର 288ଟା ଟୋକନ୍ ପଡ଼ି ରହିଛି, ଆଜି ପର୍ଯ୍ୟନ୍ତ ପ୍ଲଟ୍ରେ ଆପଣଙ୍କର ମଣ୍ଡିରେ ଧାନ ପଡ଼ି ରହିଛି ଏବଂ ଧାନ ଉଠାଇଲେ ନାହିଁ। ମନ୍ତ୍ରୀଙ୍କର ଗାର ପାଣି, ମନ୍ତ୍ରୀଙ୍କର ମାନେ ଯେଉଁ ଘୋଷଣା ପାଣିର ଗାର, ଏ ସରକାରରେ ଉଚ୍ଚାରଣ ଗୋଟିଏ ଆଉ ଆଚରଣ ଗୋଟିଏ, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ନିନ୍ଦନୀୟ ଏବଂ ଆମେ ତାକୁ ଘୋର ବିରୋଧ କରୁଛୁ। ଆଉ ଏଇଟାକୁ ଆମେ ଲୋକଙ୍କ ସ୍ତରକୁ ନେବୁ ଏବଂ ତା'ର ପ୍ରତିବାଦ ସ୍ୱରୂପ ଆଜି ଆମେ ଏଠି ବସି ରହିଛୁ। ଆପଣ ଯଦି ଗୋଟେ ଧାନ, କଷ୍ଟ ଉପାର୍ଜିତ ଧାନ, ଗୋଟେ ଚାଷୀ ମଣ୍ଡିରେ 2 ମାସ 3 ମାସ ଶୋଉଛି, ଧାନ ଉଠିପାରୁନାହିଁ, ତ ଆମେ ତାଙ୍କ ସହିତ ସାମିଲ ହେବା ପାଇଁ ଆଜି ବିଧାନସଭା ପରିସରରେ ଅହିଂସାର ପୂଜାରୀ ଗାନ୍ଧିଜୀଙ୍କର ପୀଠ ତଳେ ଆମର ପ୍ରତିବାଦ ଜାହିର କରୁଛୁ ଏବଂ ରାତିସାରା ଆମେ ରହିବୁ ଏବଂ ଗଭର୍ଣ୍ଣରଙ୍କୁ ଫେରାଦେବୁ। ବିଧାନସଭା ଗୃହରେ ଯେଉଁମାନେ ବିରୋଧୀ ଦଳର ରହିଛନ୍ତି ବିଧାୟକମାନେ, ତାଙ୍କୁ କହିବାର କିଛି ସୁଯୋଗ ଦିଆଯାଉନି? ଅନେକ ପ୍ରସଙ୍ଗ ଯେତେବେଳେ ଆସୁଛି ସେଠି ମଧ୍ୟ ତାଙ୍କୁ ଭଲ ଭାବରେ ଉପସ୍ଥାପନ କରିବାର ସୁଯୋଗ ମିଳୁନି, ଯେହେତୁ କ'ଣ ଶାସକ ଦଳର ମାନେ ଯେଉଁ ରହିଛି ସଂଖ୍ୟାଗରିଷ୍ଠତା, ସେଇ ଯେ ତାଙ୍କରି ପାୱାର ଯୋଗୁଁ ମାନେ ବିରୋଧୀ ଦଳକୁ ସେମାନେ ଚାପ ପକାଇବାକୁ ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ, ତାଙ୍କର ଗର୍ବ ଅହଙ୍କାର ବିଜୁ ଜନତା ଦଳର ବଢ଼ିଗଲାଣି। ଏମାନେ ଯେତେବେଳେ ନମ୍ବର ଅଧିକା ତାଙ୍କର 117 ନମ୍ବରରେ ରହୁଛନ୍ତି, ତାଙ୍କର ଗର୍ବରେ ଏତେ ଫାଟି ପଡ଼ୁଛନ୍ତି ଯେ ବିରୋଧୀ ଦଳକୁ ଟ୍ରଷ୍ଟ କରୁନାହାନ୍ତି, କନଫିଡେନ୍ସରେ ନେଉନାହାନ୍ତି ଏବଂ ନିଜେ ଯାହା ଇଚ୍ଛା ତାହା କରୁଛନ୍ତି। ଆଜି ତା'ର ସଦ୍ୟ ଉଦାହରଣ ଆପଣ ବିଧାନସଭାରେ ଦେଖୁଥିବେ। ତ ଏଇଟା ହେଉଛି ଗୋଟେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଆପଣ ଯଦି ବିରୋଧୀ ଦଳ କ'ଣ ଆପଣଙ୍କର ସରକାରଙ୍କର ଦୋଷ ଦୁର୍ବଳତା, ସରକାରଙ୍କର ଲୋକଙ୍କର ଆହ୍ୱାନକୁ, ଯେମିତି ଧାନ ଇସ୍ୟୁ ରହିଲା, ଆପଣଙ୍କର ଖଣି ଇସ୍ୟୁ ରହିଲା, ଲ ଆଣ୍ଡ ଅର୍ଡ଼ର ଇସ୍ୟୁ ରହିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିର ସ୍ତର ଏତିକି ବଢ଼ିଲା ଯେ ଆପଣଙ୍କର ମନ୍ତ୍ରୀ ମଧ୍ୟ ନିଜେ ସମ୍ପୃକ୍ତ ହୋଇକି ଡବଲ ମର୍ଡ଼ର ପର୍ଯ୍ୟନ୍ତ ଯାଉଛନ୍ତି, ଏସବୁ କଥା ଯେତେବେଳେ ଉଠାଯାଉଛି ବିଧାନସଭାରେ, ତାଙ୍କର ଦୋଷ ଦୁର୍ବଳତାକୁ ସେ ଘୋଡ଼େଇବା ପାଇଁ ଏ ପ୍ରକାର ପରିସ୍ଥିତି ସୃଷ୍ଟି କରୁଛନ୍ତି।